ଧରା ପଡ଼ିଲା ବେଆଇନ ଗୋରୁ ଚାଲାଣ ଗାଡ଼ି। ଉଦ୍ଧାର ହେଲେ 40ରୁ ଅଧିକ ଗୋରୁ। ବେଆଇନ ଗୋ ଚାଲାଣ ବେଳେ ବାଲିଗୁଡ଼ା ସାରଙ୍ଗଡ଼ରେ 9ଟି ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ ଗାଡ଼ି ସହିତ 18 ଜଣଙ୍କୁ ଅଟକ ରଖିଛି। ଏହି ଗୋରୁ ସବୁ ଭବାନୀପାଟଣାରୁ କଟକକୁ ବେଆଇନ ଭାବେ ଚାଲାଣ ହେଉଥିବା ସାରଙ୍ଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଭଳି ଗୋରୁ ଚାଲାଣକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।